ଡିଆସିଲ୍ କାଠିରେ ବର୍ଡର ଗାଭାସ୍କର ଟ୍ରଫି। ଅତି ନିଖୁଣ ଭାବରେ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଏହି ଟ୍ରଫିକୁ ତିଆରି କରିଛନ୍ତି। ସେ ଏହି ଟ୍ରଫିକୁ 100 ପ୍ୟାକେଟ୍ ବା 5000 ଡିଆସିଲ୍ରେ ତିଆରି କରିଛନ୍ତି। ଏହାର ଉଚ୍ଚତା 23 ଇଞ୍ଚି ଏବଂ ଚଉଡ଼ା ପ୍ରାୟ 9 ଇଞ୍ଚି ହୋଇଛି। ବର୍ଡର ଗାଭାସ୍କର ଟ୍ରଫି ଏକ ଟେଷ୍ଟ ସିରିଜ୍ ଯାହାକି ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହୋଇଛି। ଏହି ଟ୍ରଫିକୁ ଅଷ୍ଟ୍ରେଲିଆ ପୂର୍ବତନ କ୍ୟାପ୍ଟେନ୍ ଆଲାନ୍ ବର୍ଡର ଏବଂ ଭାରତର ପୂର୍ବତନ କ୍ୟାପ୍ଟେନ୍ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ନାମରେ ନାମିତ କରାଯାଇଛି। ଡିଆସିଲ୍ କାଠିରେ ମୁଁ ବର୍ଡର ଗାଭାସ୍କର ଟ୍ରଫି ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 6 ଦିନ ସମୟ ଲାଗିଥିଲା। ଏହାର ଉଚ୍ଚତା 29 ଇଞ୍ଚ ଓ ଚଉଡ଼ା 6 ଇଞ୍ଚ ରହିଛି। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ଏଥିପାଇଁ ମୁଁ ପ୍ରସ୍ତୁତ କରିଛି। ଭିନ୍ନ ଢଙ୍ଗରେ ଉଭୟ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ମୁଁ ଏହାକୁ ପ୍ରସ୍ତୁତ କରିଛି। ଏହି ଟ୍ରଫି ଅନେକ ଦିନ ଧରି ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ମୈତ୍ରୀ ସୃଷ୍ଟି କରିବା ପାଇଁ ଏହି କପ୍ ହେଉଛି ବୋଲି କୁମ୍ଭାରପଡ଼ାର ଯୁକ୍ତ 3 ଛାତ୍ର ଶାଶ୍ୱତ କହିଛନ୍ତି। ବିଶେଷ କରି ପ୍ରଥମ କରି ପିଙ୍କ ବଲ୍ରେ ଏହି ଖେଳ ହେଉଛି, ତେଣୁ ଉଭୟ ଖେଳାଳିଙ୍କୁ ସେ ସ୍ୱାଗତ କରିଛନ୍ତି।